चुपचाप कहीं बसीचु आस आम पाख आस ना रे आज मो मनटा जमार भल लगुनि आमे केमिति खुशी मनाउछु आम सब शामिल हो टिके मारी देले ना मनरु टेंशन होए जीवो आसो आम सब शामिल हो टिके मारी देले ना देखिबो सब टेंशन हो गई जीवो अरे ना ना मु मद पिएनी ए सब मद कैसो मरो नाही मदटा एक राजकीय पानीय एको भूलौछु अरे सरकार तो हमको अधिक राजस्व जाउची हमरे राजस्व सरकार बाबारे बजट ऊपर बुझिलु रे ओडिसा रे देखो भी डेवलपमेंट काम होची रास्ता घाट पानी बिजुली सब किछि हमरे टकारे ना ना मु पीनी तबे हम सागसाथी कथा रखिबा पड़िबो ए बयसरे सागसाथी होय मरामती करबुनु तो कोन बयस चाली गले मजा मिलिबो बंधुआ जीवन नरले पड़ी जाओ जगत उजालो ए सते आजी पीबा को पड़िबो ना ना मु पीनी ना ना हमें तो कहलो दिल्ली मंजी रे गुड वेरी गुड एमिति सागसाथी सब मिसी जीवन एंजॉय करले ना जीवन कष्ट जम्मा जमा पड़े ना ये कहलु सागर मनटा हल्का लागिला घरटा केते बड़ लागुची अरे चिकू अरे फैनटा कोन उल्लूटा बुलुची काटा टिके पड़ी गले ना दिन रे तारा भी दिसिबो अबे कोन को मानिका करना हमें एठी बसिबी मद पिउछ आ सेपटे कथा फ्राई कॉफी खाबो गाड़ी मुंह सुनुची सर यो मिलु चलती कि सर यो खजे खजे तो छैया गुरुने पाउना अबे यो न मेलले व्यापार बंद हो गले तुम मानव पेमेंट अभी खो अबे बोल जो सर हम बोल अबे संस्था चलेगा पड़े ए मासरे 3000 जियो जोगाड़ करबा पड़ो आउ जियो जोगाड़ न करि पाले तम मानकर नौकरी चली जीवो आइ सर एमिति कोनसे सर हमें बहि जीवो नौकरी चली गले हम पिला संसार डांगर भासी जिवे सर आप समिति जमा कोनतले आपण को घर दुखी सर से कथा मु जाने ना बॉस तो हुकुम आसु छे
କଥା କହିଛୁ ଭାଇ ଭଉଣୀ ମାନଙ୍କର ବି ଗୋଟେ ଇଜ୍ଜତ ଅଛି ଆମକୁ ଟିକେ ଦେଖି ଚାହିଁ ଚଳିବାକୁ ପଡିବ ଆରେ ଭାଇ ଦେଖିଲେ ନା ବହୁତର ସନ୍ଦନ ବଢିଯାଏ ଆରେ ସାଙ୍ଗ ମାଟାଣା ପ୍ରତାପ ରାୟ ଚୌଧୁରୀ କି ଦେଇଦେଲେ ମୋଟା ଅଙ୍କରେ ମାଲଟା ମିଳିଯିବ ଭାଇ ସମୟ କାଳ ସବୁବେଳେ ସମାନ ନାହିଁ ଆମେ ତାକୁ ଧରି ନେଲା ବେଳେ କେହି ଦେଖିଦେଲେ ଆମ ଅବସ୍ଥାଟା କଣ ହବ ଜାଣିଛୁ ଦରୁଆ କୌଶିକା ଆମେ ଦେଖୁ ତ ମିଳିଲା ଜାଗାଟା ଜମା ଭଲ ନୁହଁ ଯୁବକମାନେ ମଦ ପିଇ ଝିଅମାନଙ୍କୁ ହଇରାଣ କରନ୍ତି ତମେ ଏଠାକୁ ଆସିବାଟା ଜମା ଠିକ ନୁହେଁ ତମେ ଠିକ କହୁଛ ତମେ ନଥିଲେ ମୋ ଅବସ୍ଥା ଯାଇକି କଣ ହେଇଥାନ୍ତା ଆଚ୍ଛା ତମ ନାମ ଠିକଣା ମୋ ନାଁ ରୀତା ପରିଡ଼ା ମୋ ବାବାଙ୍କ ନାଁ ରାଘବ ପରିଡ଼ା ଆଉ ମୋ ଭାଇ ଇନ୍ସପେକ୍ଟର ଆକାଶ ପରିଡ଼ା କଣ ହେଲା ତମେ କଣ ମୋ ଭାଇକୁ ଜାଣିଛ କି ହଁ ମୁଁ ଜାଣିଛି ଦିନେ ଦ୍ରୁତ ଗତିରେ ଟ୍ରକଟି ଆକାଶ ଉପରକୁ ମାଡ଼ି ଆସୁଥିଲା ମୁଁ ସେତିକି ବେଳେ ସାଇଡରୁ ଫେରୁଥିଲି କିଛି ବୁଝିବାଟ ନ ପାଇ ଆକାଶକୁ ଟାଣି ବିଲ ମଧ୍ୟକୁ ଗଳି ପଡ଼ିଲି ଜୀବନ ବଞ୍ଚିଗଲା ସେଇଦିନ ଠାରୁ ଆକାଶ ମୋତେ ବନ୍ଧୁର ମାନ୍ୟତା ଦେଇଛି ତମେ ତାହେଲେ ସେ ମହାନ ବ୍ୟକ୍ତି ତମେ କେମିତି ଜାଣିଲ କେମିତି ନ ଜାଣିବି କହୁନ ଭାଇ ଦିନେ ମତେ ତମ କଥା କହୁଥିଲା ଆଉ କହୁଥିଲା ତମ ପାଇଁ ତା ଜୀବନ ବଞ୍ଚିଯାଇଛି ସତରେ ତମ ପାଇଁ ଆଜି ଦିଦିର ଜୀବନ ବଞ୍ଚିଗଲା ସେଥିପାଇଁ ମୁଁ ତମ ପାଖରେ ଚିର ଋଣୀ ଆଉ ତମକୁ ଅଶେଷ ଅଶେଷ ଧନ୍ୟବାଦ ଏହା ମୋ କର୍ତ୍ତବ୍ୟ କରିବା ହେଉଛି ଈଶ୍ୱରଙ୍କ ବରା କାରଣ ଯିଏ କାହା ପାଇଁ ବିପଦର ବନ୍ଧୁ ସାଜିଥାଏ ତ ଯିଏ ସାଜିଥାଏ ଜୀବନର ସାଥୀ ନିକଟତମ ମାନେ ତମେ କଣ କହୁଛ ମୁଁ କିଛି ବୁଝିପାରିଲିନି ତମେ କଣ ଏ ଯାଏଁ ମତେ ବୁଝିପାରିଲନି ଯା ମୁଁ ତୁମକୁ ଜୀବନ ସାଥୀ କରିବାକୁ ଚାହେଁ ତମେ ଏ କଣ କହୁଛ ରାକେଶ ତମ ସରଳତା ହୃଦୟ ଆଚାର ବ୍ୟବହାର ମୋ ମନକୁ ଜିଣି ନେଇଛି ସେଇଟା ସତ ଯେ କିନ୍ତୁ ତମେ କେତେ ବଡ ଘରର ପୁଅ ତମ ବାପା ମା କଣ ଆମ ପ୍ରେମ ଭଲ ପାଇବାକୁ ଆକ୍ସେପ୍ଟ କରିବେ ଏମିତି ପ୍ରଶ୍ନ ପଚାରି ମତେ କଷ୍ଟ ଦିଅନ୍ତି ତମେ ଏମିତି କାନ୍ଦିଲ କାହିଁକି ପିଲାଟା ଦିନ ମୋ ମା ପେଟ ଖରା ମାମା ପାଗେଳି ଘରେ ଏକା ବଡ ଭାଇ I'm sorry, ମୁଁ ତମ ଘର ବିଷୟରେ କିଛି ନ ଜାଣି ତମ ମନରେ କଷ୍ଟ ଦେଲି ସେଥିପାଇଁ ତମେ ମତେ କ୍ଷମା କରିଦେବ ତମର କଣ ଭୁଲ ଯେ ତମେ ସରି ମାଗୁଛ ଠିକ କରିଛ କାରଣ ମନର କଥାକୁ ଅନ୍ୟ ପାଖରେ ପ୍ରକାଶ କଲେ ମନଟା ଆଚ୍ଛା ତାହେଲେ ଠିକ ଅଛି ମୁଁ ଏବେ